ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ସ୍ଥିତ ଗଙ୍ଗାଧର ପାର୍କ ପରିସରରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଧନୁଯାତ୍ରା କମିଟିର ସଭାପତି ଅନିଲ ମେହେରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ସାଂସ୍କୃତିକ ସଭାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପାଟନାଗଡ଼ର ଏକ କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ପରେ ଧନୁଯାତ୍ରା ଲୀଳା ନାଟକ ପରିବେଷଣ କରାଯାଇଥିଲା। କମିଟି ଉତ୍ସାହିତ ଅଛି, ଜନସାଧାରଣ ଉତ୍ସାହିତ ଅଛନ୍। ଦୁଇ ବର୍ଷ ହେଲାନ କୌଣସି ଯାତ୍ରା ପର୍ବ ନି ହେଉଛି, ସେଥି ଲୋକମାନେ ବି ସେ ପର୍ବକେ ଏଇଟା ପର୍ବକେ ଉପଭୋଗ କରବାର୍ ଲାଗି ସେମାନେ ଉତ୍ସାହିତ ଅଛନ୍। ଜନସାଧାରଣ ପାଟନାଗଡ଼ ଦଶ ବର୍ଷରୁ ସେମାନେ ବହୁତ ବଡ଼ କରିକରି ଆସୁଛନ୍। ବହୁତ ଭଲ ଲାଗିଲା ଏଠି ଅତିଥି ହେଇକରିକି ମୁଁ ଆସିବାରେ। ମୁଁ ଜାଣିବାକୁ ପାଇଲି ସେମାନେ ଏଥର ନୂଆ ଜାଗାରେ ଗୋପପୁର ମଧ୍ୟ କରିଛନ୍, ଆଉ ସେଥିରେ ମଧ୍ୟ ମୀନା ବଜାର ଆଉ ଲୋକମାନଙ୍କର ବହୁତ ଉତ୍ସାହ ମଧ୍ୟ ରହିଛି।